ମାଛ ମାଂସ ଖୋଇ ଗୁଣ୍ଡା ମାନଙ୍କୁ ଆଣିକି ଗୁଣ୍ଡାରାଜ କରିଛନ୍ତି। ଏଠି ଯୋଉ ଗରିବ ନିରୀହ ଲୋକ ରହିଲେ, ଏ ଲୋକମାନେ ଯଦି କିଛି ପ୍ରତିବାଦ କଲେ ସେ ଲୋକଙ୍କୁ ଧମକ ଦିଆଗଲା, କେସ୍ର ଧମକ ଦିଆଗଲା, ବାଡ଼େଇବାର ଧମକ ଦିଆଗଲା। ଏଇ ପ୍ରକାର କରିକି ଏ ପରିସ୍ଥିତିକୁ ସବୁ କରାଯାଇଛି। ଏଇ ଯୋଉ ଗାଁ ଆଜ୍ଞା ଦେଖିଲେ, ଆମେ ଟିକେ ପୂର୍ବରୁ ଯୋଉ ଗାଁର ଭିଜୁଆଲ ଆପଣ ଦେଖୁଥିଲେ, ଏ ଗାଁର ଭିଜୁଆଲ ଦେଖିଲେ, ଇଏ ଯେ ସୁକିନ୍ଦାର ଦ୍ୱିତୀୟ ନଗଡ଼ା, ଏଇ ଏଇଠି ମଧ୍ୟ ଅପପୁଷ୍ଟିରେ ଦୁଇ ଦୁଇ ଶିଶୁ ମୃତ୍ୟୁବରଣ କରିଛନ୍ତି। ଏବେ ବି ପାଲ ଦେଖୁଛନ୍ତି, ପାଲ ପକେଇକି ଲୋକ ରହିଛନ୍ତି, ଏବେ ବି ପାଲ ପକେଇକି ଭିତରେ ଭିତରେ ରହିଛନ୍ତି, ଭିତରେ ଭିତରେ ପାଲ ପକେଇକି ମଧ୍ୟ ରହିଛନ୍ତି। ଏବଂ ଏ ରାସ୍ତାର ଅବସ୍ଥା ଯାହା ଦେଖୁଛନ୍ତି, ଯେଉଁ ସେଇଠି ଯେଉଁ ଭିଜୁଆଲ ଆମେ ନେଉଥିଲେ ସାହିରେ, ଦୁଇ ଦୁଇଟି ପିଲା ସାପ କାମୁଡ଼ାରେ ମଧ୍ୟ ମରିଛନ୍ତି। କେଉଁ ଭଳିଆ ପରିସ୍ଥିତିରେ ସିଏ ମାନେ ବିଲ ଭିତରେ ଘର କରିକି ରହିଛନ୍ତି,